ମାଫିଆଙ୍କର ପୁଷ ମାସ ଆଉ ସରକାରଙ୍କର ସର୍ବନାଶ। ରାଜ୍ୟରୁ ଲୁଟ୍ ହେଉଛି ଲକ୍ଷ ଲକ୍ଷ କୋଟି ଟଙ୍କାର ଲଘୁ ଖଣିଜ ଦ୍ରବ୍ୟ। ପ୍ରଶାସନ ରାଜନେତା ଓ ମାଫିଆଙ୍କ ତ୍ରିକୋଣୀୟ ମେଳି ଆଉ ରାଜ୍ୟ ରାଜକୋଷରେ ଲାଗୁଛି ଚୂନ। ଯେଉଁ ଶୋଇଛି ରାଜସ୍ୱ ବିଭାଗ ଆଉ ନିଜର ସହଯୋଗୀ ବିଧାୟକ ସାଂସଦଙ୍କ ସୁରକ୍ଷାରେ ଲାଗିଛନ୍ତି କି ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଭୂମିକାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ରାତି ଦିନ ଖୁଲମଖୁଲା ଭାବେ ବିନା ଲିଜ୍ରେ ଚାଲିଛି ବାଲି ଉଠାଣ। ହଜାର ହଜାର ଟ୍ରକ୍ର ବାଲି ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଥିବାର ସାଂଘାତିକ ଅଭିଯୋଗ। ହେଲେ ନା ଦେଖୁଛନ୍ତି ସମ୍ପୃକ୍ତ ତହସିଲଦାର, ନା ଦେଖୁଛନ୍ତି ଜିଲ୍ଲାର ଜିଲ୍ଲାପାଳ। ଆଉ ଏହାର ସୁଯୋଗ ନେଇ ମାଫିଆମାନେ କେମିତି ନଦୀ ଗର୍ଭ, ନଦୀ ଶର୍ଯ୍ୟା ଆଉ ନଦୀ କୂଳକୁ ଛିନ୍ଭିନ୍ କରିବାରେ ଲାଗିଛନ୍ତି ଦେଖନ୍ତୁ। ଏପରିକି ନଦୀବନ୍ଧ ଆଡ଼ିବନ୍ଧ ମଧ୍ୟ କାଠି ଦେଉଛନ୍ତି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ସମାନ ସ୍ଥିତି। ସୁନ୍ଦରଗଡ଼ ଜିଲ୍ଲାର ଇବ୍ ନଦୀ ଓ ଝାରସୁଗୁଡ଼ା ଜିଲ୍ଲାରେ ଭେଡେନ୍ ସହିତ ଇବ୍ ନଦୀର ବିଭିନ୍ନ ଘାଟରୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଛି। ସେହିଭଳି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉଠାଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ଓଡ଼ିଶା ପ୍ରଶାସନ ପୁରା ଢିଲା ବର୍ତ୍ତମାନ, କାରଣ ଯଦି ଢିଲା ହେଇନଥାନ୍ତା ଯେଉଁମାନଙ୍କର ଖାଦାନ ନିଲାମ ଦିଆହେଉଛି ତା ଗାଡ଼ି କି ଧରୁଛନ୍ତି, କିନ୍ତୁ ଯେଉଁଟା ବେନିୟମ ଭାବରେ ଅନ୍ୟାୟ ଭାବରେ ଚୋରି କରିକି ନେଉଛନ୍ତି ଯେଉଁ ମାଫିଆମାନେ ତାକୁ ଧରୁନାହାନ୍ତି, ତା ମାନେ ଏମାନଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ଅଛି। ବାଲି ଚୋରି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ଼ ରାଜସ୍ୱ ବିଭାଗ ତରଫରୁ କରିବା କଥା, ସେଇଟା ସୁନ୍ଦରଗଡ଼ ହେଉନାହିଁ। ଯେଉଁ ବାଲି ମାଫିଆମାନେ ପୁରା ମାଲାମାଲ ହେଉଛନ୍ତି, ଗରିବ ଲୋକ ଆଜ୍ଞା ଏଇଟା ଘର ବନାବା ଲାଗି ଘର ତ ବନାସନ ବାଲି ଥିବ କାଣ ବନାବେ ଯେ ହେଲେ କେତେ ମାସ ହେଲେ ଉଠାଲନ ମୁଁ ତ ନେଇ ଜାଣି ଟାଇଛି। ଆଉ ଏ ଦୃଶ୍ୟ କେନ୍ଦ୍ରାପଡ଼ାର ବାଇକା, ଚିତ୍ରୋତ୍ପଡ଼ା, କେରାଣ୍ଡିଆ ସମେତ ସାତ ନଦୀରୁ ରାତି ଅଧିଆ ବାଲି ଚୋରାଚାଲାଣ ହେଉଛି। ନଦୀ ଗର୍ଭରୁ ମେସିନ ଲଗାଇ ବାଲି ଉଠାଯାଉଛି ଆଉ ବଡ଼ ବଡ଼ ହାଇୱେରେ ଗାଁ ରାସ୍ତାରେ ଯାଉଛି। ପ୍ରଶାସନ ରାଜନେତା ମାଫିଆଙ୍କ ମିଳିଭଗତରେ ଏସବୁ ଚାଲିଥିବା ବେଳେ ଏହାକୁ ବିରୋଧ କଲେ ମିଳୁଛି ହତ୍ୟା ଧମକ। ବାଲି ଯେହେତୁ ଅଭିଯୋଗ କଲାପରେ ମାଫିଆମାନେ ତାଙ୍କର ବାଲିଚୋରା ମାଫିଆମାନେ ତାଙ୍କର ରାସ୍ତା ସଜାଡ଼ିବା ପାଇଁ ଉଦ୍ୟମ କରିଥିଲେ ଏବଂ କିଛି ବଜୁରୀ ଆଣି ଖାଲ ଜାଗା ଏବଂ ଯେଉଁଠି ସବୁ ହାଇବା ପଶି କ୍ଷତି କରିଥିଲା ସେସବୁ ଜାଗାରେ ପକାଇଛନ୍ତି ଏବଂ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଏହା କେବେ କ୍ଷତିର ପୂରଣ ଯୋଗ୍ୟ ନୁହେଁ। ସୋ ମୁଁ କଲେକ୍ଟରକୁ ଆଉ ଥରେ ମଧ୍ୟ ଏଇ ମିଡ଼ିଆ ମାଧ୍ୟମରେ ନିବେଦନ କରିବି, ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଆମେ ଯାଇ ଧାରଣା ଦେବୁ କଲେକ୍ଟରଙ୍କ ଅଫିସ୍ ସାମ୍ନାରେ। ରାଜ୍ୟରେ 144 ତହସିଲରେ ଏଭଳି ବେଆଇନ ବାଲି ଚାଲାଣ ହେଉଥିବା ନେଇ ଖୋଦ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ବିଧାନସଭାରେ ସ୍ୱୀକାର କରିଛନ୍ତି। ଏହାଦ୍ୱାରା ମାଫିଆ ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ରାଜ୍ୟବ୍ୟାପୀ ଚାଲିଥିବା ବାଲିର ବେଆଇନ କାରବାର ରୋକିବାକୁ ତତ୍ପର ହୋଇଛନ୍ତି ସରକାର। ଏନେ ରାଜ୍ୟ କ୍ୟାବିନେଟ୍ ନୂଆ ବାଲି ନୀତି 2021କୁ ଅନୁମୋଦନ ଦେଇଛି। ରାଜ୍ୟରେ ବାଲିର ଚାହିଦା ଯୋଗାଣ ସମେତ ବାଲି ଉତ୍ସଗୁଡ଼ିକୁ ଚିହ୍ନଟ ଲାଗି DGPS ସର୍ଭେ କରାଯିବ। ବାଲିଘାଟ ନିଲାମ, ମାଇନିଂ ପ୍ଲାନ ଅନୁମୋଦନ, ପରିବେଶ ମଞ୍ଜୁରୀ, ବାଲି ଖାଦାନ ପରିଚାଳନା ଓ ଅନ୍ତଃରାଜ୍ୟ ବାଲି ପରିବହନ ଉପରେ ଫୋକସ୍ ରହିବ। ବିଭିନ୍ନ ଉନ୍ନୟନ ଓ କଲ୍ୟାଣମୂଳକ ପ୍ରକଳ୍ପ ଓ ବେସରକାରୀ ନିର୍ମାଣ ଲାଗି ସରକାର ବାଲି ଯୋଗାଇ ଦେବେ, ଫଳରେ ବାଲି ଉଠାଣ ଓ ପରିବହନ ଉପରେ କଡ଼ା ନଜର ରଖାଯାଇପାରିବ। ସେହିପରି ଏହାଦ୍ୱାରା ଅନ୍ତଃରାଜ୍ୟ ବାଲି ଚୋରାଚାଲାଣକୁ ରୋକି ହେବ ବୋଲି କୁହାଯାଉଛି। ତେବେ ସରକାର ଗୋଟିଏ ପଟେ ନିୟମ ପ୍ରସ୍ତୁତ କରୁଥିବା କଥା କହୁଥିବା ବେଳେ ସରକାରଙ୍କ ନିୟମ ଯେ ଶୀତଳ ଭଣ୍ଡାରରେ ତାହା ଏହି ଦୃଶ୍ୟଗୁଡ଼ିକ ହିଁ କହୁଛି। ଆଜି ସାରା ରାଜ୍ୟରେ ଏଭଳିଆ କୌଣସି ଜାଗା ନାହିଁ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଆଡ଼େ ବାଲି ମାଫିଆ ସକ୍ରିୟ ଅଛନ୍ତି ଏବଂ ସରକାରୀ ପ୍ରୋତ୍ସାହନରେ ମାଫିଆ ସକ୍ରିୟ ଅଛନ୍ତି। ତାଙ୍କର ନାକ ତଳେ କୋଟି କୋଟି ଟଙ୍କାର ରାଜସ୍ୱ ଆଖି ଠାର କରିଦେଇକି ବାଲି ଚୋରି କରୁଛନ୍ତି ଏବଂ ବାଲି ଚାଲାଣ ମଧ୍ୟ କରୁଛନ୍ତି। ରାଜ୍ୟରେ ଖୁଲମଖୁଲା ଚାଲିଛି ରାଜସ୍ୱ ଲୁଟ୍, ଚୁପ୍ ବସିଛନ୍ତି ବିଭାଗୀୟ ମନ୍ତ୍ରୀ ଆଉ ଅଧିକାରୀ। କାଗଜ କଲମରେ ଆଇନ ତିଆରି ହୋଇଛି ସତ, ହେଲେ ଗ୍ରାଉଣ୍ଡ ଜିରୋରେ ହେଉନାହିଁ କ୍ରିୟାନ୍ୱୟନ। ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ମାଫିଆ ମାଲେମାଲ ହେଉଥିବା ବେଳେ ପିସି ଯାଉଛି କି ବଡ଼ ବାବୁଙ୍କ ପାଖକୁ, କାହିଁକି ଦେଖି ନ ଦେଖିଲା ଭଳି ରହୁଛନ୍ତି ଅମଲା ଆଉ ମୁଖିଆଙ୍କ ପିସି ମଷ୍ଟପ୍ର ଉଡ଼ୁନି କି ଧଜିଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।